ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶା ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର କେତେକ ଜିଲ୍ଲାର ପ୍ରାଚୀନ ନାମ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗଞ୍ଜାମର ପ୍ରାଚୀନ ନାମ କ'ଣ? ଉତ୍ତର, ଗଞ୍ଜାମର ପ୍ରାଚୀନ ନାମ କଙ୍ଗୋଦ। ପରବର୍ତ୍ତୀ ପ୍ରଶ୍ନ, ଯାଜପୁର ଜିଲ୍ଲାର ପ୍ରାଚୀନ ନାମ କ'ଣ? ତ ଉତ୍ତର ହେଉଛି, ଯାଜପୁର ଜିଲ୍ଲାର ପ୍ରାଚୀନ ନାମ ଅଭିନବ ଯଯାତି ନଗର। ପରବର୍ତ୍ତୀ ପ୍ରଶ୍ନ, ମୟୂରଭଞ୍ଜ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ମୟୂରଭଞ୍ଜ ଜିଲ୍ଲାର ପ୍ରାଚୀନ ନାମ ହେଉଛି ଖିଜିଙ୍ଗା ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଚୀନ ନାମ ତୁଳସୀ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ବଲାଙ୍ଗୀର ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ବଲାଙ୍ଗୀର ଜିଲ୍ଲାର ପ୍ରାଚୀନ ନାମ ହେଉଛି ବଳରାମଗଡ଼। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରଗଡ଼ ଜିଲ୍ଲାର ପ୍ରାଚୀନ ନାମ କ'ଣ? ସଠିକ୍ ଉତ୍ତର ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ପ୍ରାଚୀନ ନାମ ହେଉଛି ଦକ୍ଷିଣ ପଥ। ପରବର୍ତ୍ତୀ ପ୍ରଶ୍ନ, ନୟାଗଡ଼ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ନୟାଗଡ଼ ଜିଲ୍ଲାର ପ୍ରାଚୀନ ନାମ ବାଘୁଆ ନୟାଗଡ଼। ଢେଙ୍କାନାଳ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ଢେଙ୍କାନାଳ ଜିଲ୍ଲାର ପ୍ରାଚୀନ ନାମ ଢେଙ୍କାଲ। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, କୋରାପୁଟ ଜିଲ୍ଲାର ପ୍ରାଚୀନ ନାମ କୋରାପୁଟି। ସେହିପରି କଟକ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, କଟକ ଜିଲ୍ଲାର ପ୍ରାଚୀନ ନାମ ହେଉଛି ଅଭିନବ ବାରାଣସୀ କଟକ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ପୁରୀ ଜିଲ୍ଲାର ପ୍ରାଚୀନ ନାମ ପୁରୁଷୋତ୍ତମ କ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ଜଗତସିଂହପୁର ଜିଲ୍ଲାର ପ୍ରାଚୀନ ନାମ ହେଉଛି ହରିହରପୁର। ପରବର୍ତ୍ତୀ ପ୍ରଶ୍ନ, ବାଲେଶ୍ୱର ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ବାଲେଶ୍ୱର ଜିଲ୍ଲାର ପ୍ରାଚୀନ ନାମ ହେଉଛି ବାଣେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକ ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ଭଦ୍ରକ ଜିଲ୍ଲାର ପ୍ରାଚୀନ ନାମ ହେଉଛି ଭଦ୍ରକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଜିଲ୍ଲାର ପ୍ରାଚୀନ ନାମ କ'ଣ? ଉତ୍ତର, ସମ୍ବଲପୁର ଜିଲ୍ଲାର ପ୍ରାଚୀନ ନାମ ହେଉଛି ସମ୍ଲକ।